ଆଇଏଏସ୍, ଓଏଏସ୍, ଇଞ୍ଜିନିୟର, ସାମ୍ବାଦିକମାନେ, ପଣ୍ଡା ପଡ଼ିଆରେ ଲିଙ୍ଗରାଜଙ୍କର ଜିଦ୍ କଲେ, ସୁର ଏ ବର୍ଷ ପିନ୍ଧିଲନି, ତମେ ପିନ୍ଧିବାକୁ ପଡ଼ିବ। ଆଉ ଲୋକ ଯୁଆଡ଼େ, ଆମେ ପ୍ରତିନିଧି ସିଆଡ଼େ, ବାଧ୍ୟ ହୋଇ ପିନ୍ଧିବୁ। ଆପଣ କଣ କହିବେ? ଆପଣ ବି ପିନ୍ଧିଲେଣି। ଆପଣ ପିନ୍ଧିଲି ପରା ଲୋକଙ୍କ କଥାରେ। ଆପଣ କରୋନାକୁ ଡରୁନାହାନ୍ତି? ଏ ଖାତିର ନା, ବିନ୍ଦୁଏ ଖାତିର ନା। ଯୋଉଠି ଜଗନ୍ନାଥ ଆଶୀର୍ବାଦ, ଆମେ ଏକଲା ଯିବା ଖାତିରି ଅଛି। କରୋନା କୁଆଡ଼େ ଆମକୁ ଦେଖିଲେ ପଳେଇବ, ପଳେଇଛି। ମାନେ ଆପଣ ଲାଗିଲେ, ପୁଣି ଆପଣଙ୍କ ସହଯୋଗୀ ବି ଲାଗିଲେ। ଏ ପରୱା ନାହିଁ। ହଁ। ସହଯୋଗୀ ନଥିଲେ ତମେ ଯୁଦ୍ଧ କରିପାରିବ? ବିନା ସହଯୋଗୀରେ ଏ କରୋନାକୁ ମୁକାବିଲା ହେଲେ ସବୁ ଯୁବକ ଯେ କଣ ଛାତ୍ର। ଇଏ କଣ ଭୟ ପଶିଗଲା କି? ଭୟ ଫୟ କିଛି ପୁଣି ନା। ମାସ୍କ ପିନ୍ଧା ହେଲା। ଜଗନ୍ନାଥ ଏଭଳିଆ କଲିଜା ଦେଇଛି ପିଲାର, ତେଣୁ ଖାତିର ନାହିଁ। ଏ ମାମୁଲି କରୋନା ଯେ ଆପୁ ଆପଣ ଯୋଉ କହୁଥିଲେ ଯେ ଖାତିର ନାହିଁ। ପିଆଜ ରଖିଦେଲେ। ପିଆଜ ପକେଟରେ ପକେଇବ, ଏ ସୂର୍ଯ୍ୟ କିରଣ କାମ ଦବନି। ଆଉ ଖାଇଲା ବେଳେ 2 କିଲା ରସୁଣ କହିଦବ, ସେ କରୋନା କୁଆଡେ ଦୌଡ଼ିବ। ଯେ ପିଆଜ ପଡିଛି ଏରେ ପକେଟରେ? ନା, ଏଇନା ପକେଇନି। ମନ୍ଦିର ପାଖକୁ ଆସିବ ଗୋଟେ ପିଆଜ ପକେଇବ। ସେ ରସୁଣ? ରସୁଣ ଏଇନା କଣ ଆଉ ସେ ଖାଇଲା ବେଳେ ନା ଆଉ ଯେ ଏଇନା ପବିତ୍ର ଦର୍ଶନ ଆସୁ, ମୁଣ୍ଡିଆ ମାରିକି ଯାଉଛି। ଯେ ସତରେ କଣ ପିଆଜ ରସୁଣ କାମ ଦବ?